ଦେଖୁନୁ କଣ ଇଏ ଖାଇଛି ଦରକଦା ତର ଡାକ୍ତର ଇଏ ଲେଖା ହେଇଛି ଡାକ୍ତର। ହଁ କୋଉଠି ପାଠ ପଢୁଛୁ ବା କୋଉ ସ୍କୁଲରେ? କେମିତି ଡକ୍ଟର ଏଇଆ ଲେଖା ହେଇ ଡକ୍ଟର ଲେଖି ଆସୁନି? ଓ ଡକ୍ଟର ଇଂଲିଶରେ ଇଂଲିଶରେ କଣ ଓଡ଼ିଆରେ ଲେଖୁନୁ? ଏମିତିଆ ଡକ୍ଟର ଚାଲ ତମ ଦିଦି କୋଉ ଗୁରୁମା ପାଖରେ ପଢୁଛୁ ଚାଲ ପଚାରିକି ଆସିବା। ତୁ ତାହେଲେ ଆଇସୁ ନା ନା ତାହେଲେ ସରି ତମେ ଭଲ ପାଠ ପଢୁଛ ତମେ ବସ ସେଠି ବସ ସରି କୁନୁ ତମେ ତାହେଲେ ମାନେ ଓଡ଼ିଆରେ ତମେ ହଉଛ ଫାଷ୍ଟ ହେଲା ତମେ ପାଠ ପଢ଼ାରେ 1 ନମ୍ବର ତମେ ତାହେଲେ ଡକ୍ଟର ହବ ଆଇସୁ ଯାହା ହବ ତମେ ସେଇଆ ହବ। ଆଇସୁ ନର୍ସ ହବ ଓହୋ ତୁ ଡକ୍ଟର ହବୁ ତୋ ସାଙ୍ଗଟା ସେ ନର୍ସ ହବ ସେ ଭାଇ ପୁଅଟେ ହଁ ହଁ ପୁଅମାନେ ଡାକ୍ତର ହନ୍ତି ପୁଅମାନେ କଣ ଡାକ୍ତର ହେବେନି ପୁଅମାନେ ଡାକ୍ତର ହନ୍ତି। ତ ସବୁ ଜାଣିଛୁ ସିଲି ତମେ ଭାଇ ନା ମୁଁ ହେଇପାରିବିନି ମୁଁ ବା ଗଧୁଣିଟା। କିଏ କିଏ ସିଲି ତୁ ଦେଇ ତାହେଲେ ଡାକ୍ତର ହବ ଦେଇ ନର୍ସ ହବ ମାନିବ ତୋ କଥା ମାନିବ ହଁ ମୁଁ ଜାଣିଦେବି ଛାଡେ ସିଏ ଗୋଟେ ଇଞ୍ଜେକ୍ସନ ପଡିବ ନର୍ସ